ନମସ୍କାର ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ ଏ କାର୍ଯ୍ୟକ୍ରମରେ ପ୍ରତି ସପ୍ତାହ ଭଳି ଆଜି ମୁଁ ଆପଣଙ୍କ ସାମ୍ନାରେ ଅଛି ଆପଣଙ୍କ ସହିତ ସିଧା ସିଧା ଖୋଲା ମନରେ ପ୍ରତି ସପ୍ତାହରେ କଥା ହେବା ପାଇଁ ଆମର ଏଇ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁ ଗଣମାଧ୍ୟମ ସଂସ୍ଥା ଏଇଥିପାଇଁ ଥାଏ ପ୍ରଥମେ ଆପଣମାନଙ୍କୁ ଖବର ପହଞ୍ଚାଇବା ପାଇଁ ଆମର ଗଣମାଧ୍ୟମ ଭାବରେ ଦାୟିତ୍ୱ ହେଉଛି ସାରା ଓଡ଼ିଶାରେ ସାରା ଭାରତରେ ସାରା ବିଶ୍ୱରେ ଯାହା ଘଟୁଛି ଯାହା ଘଟଣା ଦୁର୍ଘଟଣା ଯେଉଁଟା ଆପଣ ଜାଣିବାର ଅପେକ୍ଷାରେ ଅଛନ୍ତି ତାକୁ ବିନା କୌଣସି ପୂର୍ବାଗ୍ରହରେ ଦେଖାଇବା ଇଏ ହେଉଛି ଗଣମାଧ୍ୟମର ଦାୟିତ୍ୱ ଆମେ ସେ ଦାୟିତ୍ୱକୁ ପାଳନ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରୁଛୁ ସେଥିପାଇଁ ଆମେ ଓଡ଼ିଶା ସାରା ଆମର ନେଟୱାର୍କ ତିଆରି କରିଛୁ ଆମର ମୂଳ ଉଦ୍ଦେଶ୍ୟ ହେଲା ଓଡ଼ିଶାର ପୁରପଲ୍ଲୀରେ ଯାହା ଘଟଣା ଦୁର୍ଘଟଣା ଘଟୁଛି ଯାହା ଯିଏ କହୁଛି ଯାହା ଯେଉଁ ପ୍ରସଙ୍ଗ ଆସୁଛି ତାକୁ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବା ସିଏ ଯିଏ କହୁନା କାହିଁକି ଯେଉଁ ବିଷୟ କହୁନା କାହିଁକି ଯଦି ସରକାର କହୁଛନ୍ତି ତାଙ୍କୁ ଦେଖବୁ ଯଦି ବିରୋଧୀ କହୁଛନ୍ତି ତାକୁ ଦେଖେଇବୁ ଯଦି ମାଓବାଦୀ କିଛି ବିଷୟ କହୁଛନ୍ତି ତାକୁ ବି ଆମେ ଦେଖାଇବା ପାଇଁ ପଡ଼ିବ କାରଣ ଗଣତନ୍ତ୍ରରେ ତଥ୍ୟ ସୂଚନା ଆକୁ ଦେଖେଇବା ଗଣମାଧ୍ୟମର ଦାୟିତ୍ୱ ଏଥିରେ କୌଣସି ବାଚ୍ ବିଚାର ଇଏ କହିଲା ଆକୁ ଦେଖେଇବି ସିଏ କହିଲା ତାକୁ ଦେଖେଇବିନି ଇଏ ବିଚାର ଇଏ ଗଣମାଧ୍ୟମର ମୁକ୍ତ ଗଣମାଧ୍ୟମର ବିଚାରର ପରିପନ୍ଥୀ ଆମେ ଓଡ଼ିଶାରେ ଯାହା ଘଟଣା ଦୁର୍ଘଟଣା ଘଟୁଛି ତାକୁ ନିର୍ଦ୍ଦନ୍ଦରେ ନିର୍ବିଘ୍ନରେ ଆପଣଙ୍କ ପାଖରେ ପହଞ୍ଚେଇବା ଆମର ଦାୟିତ୍ୱ ସେ ଦାୟିତ୍ୱକୁ ଆମେ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛୁ ଦ୍ୱିତୀୟ କଥା ହେଲା ସରକାରକୁ ତ ଦେଖେଇବୁ ରାଜନୈତିକ ଦଳମାନଙ୍କୁ ତ ଦେଖାଇବୁ ପ୍ରଶାସନକୁ ତ ଦେଖେଇବୁ କିନ୍ତୁ ସାଧାରଣ ଲୋକର ସୁବିଧା ଅସୁବିଧା ଦେଖେଇବା ଗଣମାଧ୍ୟମର ଆହୁରି ବଡ଼ ଦାୟିତ୍ୱ ଆଉ ସେ ବଡ଼ ଦାୟିତ୍ୱକୁ ଆମେ ଭଲ ଭାବରେ ହୃଦୟଙ୍ଗମ କରିଛୁ ଗୋଟିଏ କଥା ହୁଏ ଯିଏ କ୍ଷମତାରେ ଅଛି ଯିଏ ଶକ୍ତିଶାଳୀ ଯିଏ ନେତା ଯିଏ ଅଭିନେତା যপরাধ দুনিয়ার লোক যবসায় দুনিয়ার লোক যে প্রতীতিপ্তিশী সে গণমাধ্যমরে টিকি আগধাড়ি জায়গা পাই যা যুখরে রয়ে যা অঞ্চলের রয়ে তা গণমাধ্যম টিকি জায়গা কম মিবার গোটি ডর লোক মানুষ যৌটা হচ্ছে আমি ମୁଁ ଅର୍ଗସର ସମ୍ପାଦକ ଭାବରେ ଆପଣଙ୍କୁ ସ୍ପଷ୍ଟତାର ସହିତ କହି ଆସିଛି ଆମେ ପ୍ରାଥମିକତା ଗଣମାଧ୍ୟମର ଯେଉଁମାନଙ୍କର ସ୍ୱରକୁ କିଏ ଦେଖାଏନି ଯେଉଁମାନଙ୍କର ପ୍ରସଙ୍ଗକୁ ଯିଏ ଗୁରୁତ୍ୱ ଦିଏନି ସେ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱର ସହିତ ଦେଖାଇବା ଇଏ ଗଣମାଧ୍ୟମର ଦାୟିତ୍ୱ ଆଉ ଅର୍ଗସ୍ ଗଣମାଧ୍ୟମର ବିରାଟ ସନ୍ଦର୍ଭରେ ଗୋଟିଏ ଛୋଟିଆ ଉଦ୍ୟମ ହେଲେ ମଧ୍ୟ ଆମେ କେବଳ ଡିଜିଟାଲି ଆଜି ଦିନରେ ଥିଲେ ମଧ୍ୟ ତାକୁ ଦେଖେଇବା ପାଇଁ ଆମେ ବଦ୍ଧପରିକର ଆଉ ଆମେ ତାକୁ ଦେଖାଉଛୁ ଏହି ପରିପ୍ରେକ୍ଷୀରେ ପ୍ରତି ସପ୍ତାହରେ ମୁଁ ଥରେ ଆପଣଙ୍କ ସାମ୍ନାକୁ ଆସୁଛି ଗୋଟିଏ ଘଣ୍ଟା ଆପଣଙ୍କ ସହିତ ଖୋଲା କଥା ହେବା ପାଇଁ ଦର୍ଶକ ବନ୍ଧୁ ଇଏ ଫୋରମ୍ ମୁଁ ଗ୍ରୀଭେନ୍ସ ରିଡ୍ରେସାଲ୍ର ମେକାନିଜିମ୍ ଆମେ ହୋଇପାରିବୁ ଇଏ ଦୁଃସାହସ ମୁଁ କରିବି ନାହିଁ ଆପଣମାନେ କିନ୍ତୁ ଏ ମଞ୍ଚରେ ଆସୁଛନ୍ତି ଆପଣଙ୍କ ଅଞ୍ଚଳର ଖବର କେଉଁଟା ହେବା ଦରକାର ସେ ବିଷୟ ଆପଣ କହୁଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି କିନ୍ତୁ ମୁଖ୍ୟତଃ ଇଏ ଘଣ୍ଟାଏ ମୁଁ ଆପଣଙ୍କ ସାମ୍ନାକୁ ଏଇଥିପାଇଁ ଆସିବାର ଯୋଜନା କରିଥିଲି ସପ୍ତାହ ଭିତରେ ଆମେ ଯେଉଁ ପ୍ରସଙ୍ଗକୁ ଆପଣଙ୍କ ସାମ୍ନାରେ ଦେଖାଇଛୁ ତାକୁ ଉପସ୍ଥାପନ କରିବା ପାଇଁ ଯାହାଦ୍ୱାରା ଆପଣ ଯେଉଁ ଗଣମାଧ୍ୟମର ଗହଳି ଭିତରେ ଆମେ ଯେଉଁ କଥା କହିଛୁ ସତ୍ୟର ସନ୍ଧାନରେ ଅର୍ଘ ସବୁବେଳେ ଲୋକଙ୍କ ସାଥିରେ ଏ ଘୋଷବାକ୍ୟକୁ ଆମେ ଆମ କାମରେ ପରିଣତ କରିବା ପାଇଁ କେତେ ସଫଳ ହୋଇଛୁ ସେ ସପ୍ତାହରେ ଆପଣ ତାର ସମୀକ୍ଷା କରିବେ ଆଉ ଆପଣ ଆପଣଙ୍କର ଟିକା ଟିପ୍ପଣୀ କରିବେ ଆପଣଙ୍କୁ ପସନ୍ଦ ହେଲେ ଭଲ କହିବେ ଅପସନ୍ଦ ହେଲେ ଖରାପ କହିବେ ଯଦି ଲାଗିବ ପରାମର୍ଶ ଦେବେ ଯଦି ଲାଗିବ କଟୁ ଶବ୍ଦରେ ସମାଲୋଚନା କରିବେ ଗଣତନ୍ତ୍ରରେ ଇଏ ସବୁ ମତ ମତପାର୍ଥକ୍ୟ ଦ୍ୱନ୍ଦ ବିତର୍କ ଇଏ ସମାଜର ଅଙ୍ଗ ଇଏ ଅଙ୍ଗ ଭାବରେ ସବୁ ବିଷୟକୁ ଖୋଲା ମନରେ ସ୍ୱାଗତ କରିବା ପାଇଁ ଅର୍ଗସ୍ ପ୍ରସ୍ତୁତ ଅଛି କାରଣ ଅର୍ଗସ୍ ଜଗୁଆଳି ମିଡ଼ିଆ ନୁହେଁ ଆମେ ଖୋଲା ମନରେ ଆପଣଙ୍କ ସାମ୍ନାରେ ଠିଆ ହୋଇଛି ଆପଣ ଯଦି ଆମକୁ କଟୁ ଶବ୍ଦରେ ସମାଲୋଚନା କରିବା ପାଇଁ ବି ଚାହୁଁଛନ୍ତି ଆମେ ତା'ର ଉତ୍ତର ଦେବା ପାଇଁ ବି ପ୍ରସ୍ତୁତ ଅଛୁ ଜଣେ କଲର୍ ଫୋନ୍ରେ ଅଛନ୍ତି ଆମେ কল নবা তা ভিতরে সপ্তাহ আমি কম করি তার হিসাব বিমু ধীরে ধীরে রাখবি ঘণ্টে ভিতরে আলোচনা করা ফোন হেমন্ত নায়ক হেমন্ত বাবু কুহত নমস্কার হেমন্ত বাবু আপনার দেখুষ্ট আজ্ঞা ଆମେ ଆପଣ ଗୋଟିଏ କଥା ଆମେ ଆଲୋଚନା କରିବା ଯୋଉ ତଦନ୍ତ ଗୋଟିଏ ପିଲା ମରିଯାଉଛି ତାର ତଦନ୍ତ ପ୍ରକ୍ରିୟା ବିଳମ୍ବିତ ହେଉଛି ଯେଉଁ ପରିବାରର ପିଲା ମରୁଛି ସେ ପରିବାରକୁ ପୋଲିସ ବାରମ୍ବାର ଡାକିକି ଅକଥନୀୟ ହଇରାଣ କରୁଛି ବାପା ମାଆକୁ ପଲିଗ୍ରାଫ୍ ଟେଷ୍ଟ କରୁଛି ବଡ଼ ବାପା ବଡ଼ ମାଆକୁ ନେଇକି ବନ୍ଦ କରିକି ରଖୁଛି ଟର୍ଚ୍ଚର୍ କରୁଛି ବାପା ମାଆକୁ ଆସିକି ଆତ୍ମଦାହ ଭଳିଆ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପାଇଁ ପଡ଼ୁଛି ତଦନ୍ତ ଆଗକୁ ବଢ଼ୁଛି ଏସ୍ଆଇଟି ଆସୁଛି କିନ୍ତୁ ଏସ୍ଆଇଟି କ'ଣ ତଦନ୍ତ କଲା ଭଲ କଲା ଖରାପ କଲା ସିଏ ତ ବିତର୍କର ବିଷୟ କିନ୍ତୁ ଆମେ ପ୍ରାଥମିକ ଭାବରେ ଯେଉଁ ପ୍ରସଙ୍ଗକୁ ଧରିଛୁ ପରୀ ମାମଲାରେ ପରୀର ବାପା ମାଆ ହେଲେ ପୀଡ଼ିତ ପରିବାର ଯିଏ ତଦନ୍ତ କଲା ସିଏ ନୟାଗଡ଼ ଜିଲ୍ଲାର ଏସ୍ ପିଙ୍କ ନେତୃତ୍ୱରେ ନୟାଗଡ଼ ଥାନାର ଇନ୍ସପେକ୍ଟରଙ୍କ ପୌରୋହିତ୍ୟରେ ତଦନ୍ତ ହେଲା ଆଉ ଗୋଟିଏ ସମୟରେ ସେ ଇନ୍ସପେକ୍ଟରଙ୍କୁ ନିଲମ୍ବନ କରିବା ପାଇଁ ପଡ଼ିଲା ସରକାରଙ୍କୁ କାରଣ ସେ ତଦନ୍ତରେ ଅବହେଳା କରୁଥିଲେ ଆଉ ଯେଉଁ ଏସ୍ଆଇଟିର ତଦନ୍ତ ଆସିଲା ସେ ତଦନ୍ତ ଠିକ୍ ବାଟରେ ଯାଉଛି ଯଦି ଯାଉଥାନ୍ତା ତାହେଲେ ପରିର ବାପା ମା ତା ଝିଅର ନ୍ୟାୟ ପାଇଁ ଅଛନ୍ତି ପରିର ବାପା ମାଆଙ୍କର ଅଭିଯୋଗ ଦୋଷୀକୁ ଖସେଇ ଦେବା ପାଇଁ ଏସ୍ଆଇଟି ଷଡ଼ଯନ୍ତ୍ର ରଚନା କରିଛି ଆଉ ଯେତେବେଳେ ଆମେ ଏ ପ୍ରସଙ୍ଗ ଭିତରକୁ ଆମ ଦୃଷ୍ଟିକୋଣରୁ ଦେଖିବା ପାଇଁ ଯାଉଛୁ ଲାଗୁଛି ପରିର ବାପା ମାଆଙ୍କର ଦୁଃଖକୁ ନା ପୋଲିସ ଶୁଣୁଥିଲା ନା ଏସ୍ଆଇଟି ଶୁଣିଲା তদন্ত প্রক্রিয়ারে ইয়ে পরিবার প্রতিবাদর সর উঠছে তাঁক স্বরক কেমি চাপি দিয়া যাইপার ইয়ে ব্যবস্থা কাম করেছি বোধ হে কারণ ইয়ে মামলার রাজ্যর জনে বরিষ্ঠ শক্তিশালী মন্ত্রীক সাহায্য যে অভিযুক্ত অতি প্রতি বলে অভিযোগ হোক ଯଦି କିଛି ପ୍ରସଙ୍ଗ ଗଣମାଧ୍ୟମରେ ଭାଇରାଲ୍ ହେଉଛି ସମ୍ପୃକ୍ତ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି ଯଦି ତାକୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ ଯେଉଁ ଯେଉଁ ପ୍ରସଙ୍ଗ ପରିର ବାପା ମାଆ ଉଠଉଛନ୍ତି ତାକୁ ତଦନ୍ତକୁ ଗୋଟିଏ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେବା ପାଇଁ ତଦନ୍ତକାରୀମାନେ ଆଗ୍ରହ ଦେଖାଉନାହାନ୍ତି ସାଧାରଣ ନାଗରିକ ଭାବରେ ଆପଣମାନଙ୍କ ଭଳିଆ ଲୋକମାନେ ଭାବୁଛନ୍ତି ବୋଧହୁଏ ତଦନ୍ତ ଠିକ୍ ବାଟରେ ଯାଉନି ଭୁଲ ବାଟରେ ଯାଉଛି ଯଦି ଏ ପ୍ରସଙ୍ଗ ସାଧାରଣ ଲୋକ କହୁଛି ତାକୁ ଦେଖେଇବା ଆମର ଦାୟିତ୍ୱ ନା ଆମେ ପକ୍ଷ ନା ଆମେ ବିପକ୍ଷ ପରି ମାମଲାରେ ଆମେ ପରି ବାପା ମାଆଙ୍କ ସହିତ ଅଣ୍ଟାଭିଡ଼ି ଏତେ ଜୋରରେ କାହିଁକି ଠିଆ ହୋଇଛୁ ସେଥିପାଇଁ ଆମକୁ ସମାଲୋଚନାର ସରବ୍ୟ ହେବା ପାଇଁ ବି ପଡ଼ିଛି ତମେ କାହିଁକି ପକ୍ଷ ନେଉଛ ବୋଲି ଆମକୁ କୁହାଯାଇଛି ଦର୍ଶକ ବନ୍ଧୁ ଆପଣ ନିଶ୍ଚିତ ରୁହନ୍ତୁ ଯେଉଁ ବିଷୟ ଆପଣ ଉଠାଇଲେ ଆମର କଭରେଜରେ ଆପଣଙ୍କର ଖୁସି ବ୍ୟକ୍ତ କଲେ ଆମର ଆନନ୍ଦ ଏଇଥିପାଇଁ ଆମେ ଯେଉଁ ପୀଡ଼ିତ ପରିବାର ଅଟୋ ଚାଳକ ହେଲା ବୋଲି ତା ଝିଅର ଜୀବନର କ'ଣ ମୂଲ୍ୟ ନାହିଁ ଅଟୋ ଚାଳକର ସ୍ତ୍ରୀ ହେଲା ବୋଲି କ'ଣ ତାଙ୍କୁ ଥାନାରେ ଖରାପ ବ୍ୟବହାର କରାଯିବ ଇଏ ପ୍ରସଙ୍ଗକୁ ଆମେ ଉଠାଇଛୁ ବିନା ଚିନ୍ତାରେ ଆଗାମୀ ଦିନରେ ଆମେ ଉଠାଇବୁ କାରଣ ଆମେ ସତ୍ୟର ସନ୍ଧାନରେ ସବୁବେଳେ ଲୋକଙ୍କ ସାଥିରେ ଇଏ ଯେଉଁ ସାଧାରଣ ଅଟୋ ଚାଳକର ପରିବାର ତା ଝିଅ ତ ମରିଛି ସତ କିନ୍ତୁ ଯାହାକୁ ଏବେ ଅଭିଯୁକ୍ତ କରିକି ଆଗକୁ ଅଣାଯାଇଛି ଯେଉଁ ତଥ୍ୟ ପ୍ରମାଣ ଅଛି ଇଏ ଦେଖଉଛି ବହୁ ବିଶିଷ୍ଟ ଆଇନଜୀବୀଙ୍କ ମତ ଏଥିରେ ତାଙ୍କୁ ଦୋଷୀ ପ୍ରମାଣିତ କରିହେବ ନାହିଁ କେବଳ କିଛି ଦିନ ପାଇଁ ଲୋକଙ୍କ ନଜରକୁ ହୁଏତ ହଟେଇବା ପାଇଁ ଗୋଟିଏ ଷଡ଼ଯନ୍ତ୍ରର ଅଙ୍ଗ ଭାବରେ ତଦନ୍ତକୁ ବାଟବଣା କରାଯାଉଛି ଏକଥା ଯଦି ବଡ଼ ବଡ଼ ଆଇନଜୀବୀଙ୍କର ମତ ଆଉ କିଏ ଦେଖେଇଲା ନ ଦେଖେଇଲା ସେଥିପାଇଁ ଅର୍ଘ ଚିନ୍ତିତ ନୁହେଁ କାରଣ ସାଧାରଣ ଲୋକଙ୍କର ସ୍ୱରକୁ ବଡ଼ ଆକାରରେ ଉପସ୍ଥାପିତ କରିବା ଇଏ ଆମ ଭଳିଆ ସାମ୍ବାଦିକତାକୁ ପେସା କରୁଥିବା ଲୋକମାନଙ୍କର ଜୀବନର ପ୍ରତିବଦ୍ଧତା ତେଣୁ ନିଶ୍ଚିତ ଭାବରେ ଆପଣ ଦର୍ଶକ ବନ୍ଧୁ ନିଶ୍ଚିତ ରହନ୍ତୁ ଆମେ ଦେଖାଇଛୁ ଆଗାମୀ ଦିନରେ ପ୍ରସଙ୍ଗ ଯେତେବେଳେ ଯେଉଁ ରୂପ ନେବ ଆମେ ପରିର ବାପା ମାଆ ସହିତ ଠିଆ ହେବୁ କାରଣ ପରିର ବାପା ମାଆଙ୍କର ଆଖିର ଲୁହ ପରି ହେଲା ମୃତ୍ୟୁବରଣ କରିଥିବା ପିଲା ଆଉ ତାର ବାପା ମା ହେଲେ ପୀଡ଼ିତ ପରିବାର पीड़ित परिवार सहित आमे शेषपर्यंत ठिया हबु हाँ। ए प्रतिस्तुतिबद्धता सहित अर्गस आगो को बडिबो केदार सूर्य बाबू वीडियो कॉन्फ्रेंसिंग माध्यम रे छंती केदार बाबू केदार बाबू कुंथ जय नमस्कार हां नमस्कार केदार बाबू सर मई इटामाडी रे जिला रे इटामाडी निकटस्थ बिरुडा पंचायत रो को आज्ञा आ गया

ଅନ୍ୟମାନେ ସମସ୍ତ କିଏ କେ

যোজনাৰ লাভ মিল দৰকাৰ যোজনা কণ অঁ কে পাৰিব পাৰি পাৰিব নাহন কাৰ্ড তাৰ বিধিব নিয় কেন্দ্ৰ আৰু ৰাজ্য চৰকাৰ তিয়াৰী কৰি যদি কি লোক পাই সি আপ্লায় কৰি পাৰিব কি আপ্লায় কৰাৰ ট্ৰাছপাৰেণ্টলি ইয়ে ৱেবছাইট মাধ্যমেৰে উপলব্ধ ৰব আদিষ্ট সময়সীমা ভিতেরে সে পাইবা উচিত না পাইবা উচিত তার উত্তর মিলব ইয়ে সরকারি ব্যবস্থা ইয়ে ব্যবস্থা লগু হোচি না হোনি যোগ্য মানে পাও আর বাদ অনেক রয়েছে কিন্তু যে অভিযোগ আনুঁচ সে প্রসঙ্গ উঠেবা গণমাধ্যম দায়িত্ব যে দর্শক বন্ধু তাঁক প্রসঙ্গ উঠেলে আমি तांकर पाइबार योग्यता को नै जो विषय अछि निश्चित भावना आमे तार तर्जमा आमे त निश्चित भावना प्रसङ्ग उठाइ चेष्टाकरु ढेङ्कनालरू सत्यवान बाबू अछंती सत्यवान महंत सत्यवान बाबू हेलो कोन तो सत्यवान बाबू গা গা এব পানী সমস্যা দেখা গেলা গাওঁ গুৰু গৰাপাল ধৰি মাল লাগি পৰ্যন্ত বসুদা যাৰিছে আৰু যদি ৰাস্তাৰে বসুচি মই তেমি ওড়া চৰকাৰ মা কু সন্মান দৌৰ জান প্ৰশ্নবাচী সৃষ্টি হওক যদি কোৰিয় শাসন কৰশাসন ଆମର ମୌଳିକ ସୁବିଧା ବଞ୍ଚିତ ହେଉଛନ୍ତି ଆଜ୍ଞା ସତ୍ୟବାନ ବାବୁ ଆପଣ ସାଧାରଣ ଲୋକଙ୍କ ସ୍ୱର ଭାବରେ ଏ ପ୍ରସଙ୍ଗ ଉଠାଇଛନ୍ତି ଦର୍ଶକ ବନ୍ଧୁ ଗତ ପାଞ୍ଚ ତାରିଖରେ ପଞ୍ଚାୟତିରାଜ ଦିବସ ଥିଲା ସ୍ୱର୍ଗତ ବିଜୁ ବାବୁଙ୍କର ଜୟନ୍ତୀ ଇଏ ଅବସରକୁ ରାଜ୍ୟ ସରକାର ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରୁଛି ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ବାର୍ତ୍ତା ଦେଲେ ସେଥିରେ ଲୋକମାନେ ଖୁସିରେ ଅଛନ୍ତି ବୋଲି କହିଲେ କାହିଁକି ଖୁସିରେ ଅଛନ୍ତି ବୋଲି କହିଲେ ସେଥିରୁ ଗୋଟିଏ ବିଷୟ ଥିଲା ଯେ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚୁଛି ଘରେ ଘରେ ଇଏ ବନ୍ଧୁ ଯେଉଁ ପ୍ରସଙ୍ଗ ଢେଙ୍କାନାଳରୁ ଉଠାଇଲେ ଯେଉଁ ଚିତ୍ର ଗଣମାଧ୍ୟମ ଦେଖାଉଛି ମାଉସୀମାନେ ଗରା ମାଠିଆ ଧରିକି ଲମ୍ବା ରାସ୍ତା ମାଇଲ ମାଇଲ ଚାଲିକି ଯାଉଛନ୍ତି ପିଇବା ପାଣି ଆଣିବା ପାଇଁ ଇଏ ଓଡ଼ିଶାରେ ଆଜି ସତ୍ୟ ନା ନାହିଁ ଗଣମାଧ୍ୟମର ପୃଷ୍ଠା କହୁଛି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ କହୁଛି ଯଦି ଖରାଦିନ ଆସୁ ଆସୁ ଆମର ମା ମାଉସୀମାନେ ଗରା ମାଠିଆ ଧରିକି ଲମ୍ବା ରାସ୍ତା ଚାଲୁଛନ୍ତି ତା ମାନେ ହେଲା ଯେଉଁ କଥା ପଞ୍ଚାୟତିରାଜ ବିଭାଗର କାମ ଯେଉଁ କଥା କାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଲେ ଲୋକ ଖୁସି ଏଇଥିପାଇଁ ଅଛନ୍ତି କାରଣ ତାଙ୍କ ପାଖରେ ପାଣି ପହଞ୍ଚୁଛି ତାଙ୍କ ଘରେ ବିଜୁଳି ପହଞ୍ଚିଛି ସେମାନଙ୍କୁ ପକ୍କା ଘର ମିଳୁଛି ଇଏ ତ ତିନିଟି ମୁଖ୍ୟ ମୁଦା ଥିଲା ପାଞ୍ଚ ତାରିଖରେ ଗତକାଲି ଓଡ଼ିଶାର ଲୋକମାନେ ଏଇଥିପାଇଁ ଖୁସିରେ ଅଛନ୍ତି ଯେଉଁ ବନ୍ଧୁ ଢେଙ୍କାନାଳରୁ ଫୋନ୍ କଲେ ସିଏ କହିବା କଥା ପାଣି ମିଳୁନାହିଁ ପିଇବା ପାଣି ନମିଳିଲା ନ ମିଳିବା କାରଣରୁ ଲମ୍ବା ରାସ୍ତା ମା' ଭଉଣୀମାନଙ୍କୁ ଚାଲିବା ପାଇଁ ପଡ଼ୁଛି ଇଏ ତ ବିଷୟ ଓଡ଼ିଶାର ଲୋକମାନେ ଗ୍ରାଉଣ୍ଡ ଜିରୋରେ ବିତର୍କ କରୁଛନ୍ତି ଆଉ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଯେଉଁ ଯେଉଁ ପ୍ରସଙ୍ଗ ସରକାର ଶୀର୍ଷରେ ଲୋକ ଥିବା କହିଲେ ତାକୁ ତ ସବୁ ଗଣମାଧ୍ୟମ ଦେଖାଇଲେ କିନ୍ତୁ ଆମେ ଗତ ସପ୍ତାହରେ ପାଞ୍ଚ ତାରିଖ ଯେଉଁ କହିଲେ ମୁଖ୍ୟମନ୍ତ୍ରୀ ତା ସାଙ୍ଗେ ସାଙ୍ଗେ ଆମେ ଗ୍ରାଉଣ୍ଡ ଜିରୋରୁ ପିଇବା ପାଣିର ବିଷୟ କ'ଣ ଅଛି ଲୋକମାନଙ୍କ ଦ୍ୱାରା ରିଭ୍ୟୁ କରିବା ପାଇଁ ସମୀକ୍ଷା କରିବା ପାଇଁ ଚେଷ୍ଟା କରିଛୁ ଯେଉଁ ବନ୍ଧୁ ଢେଙ୍କାନାଳରୁ କହିଲେ ନିଶ୍ଚିତ ଭାବରେ ପିଇବା ପାଣି ଖରାଦିନ ଆର ଯେଉଁ ସମସ୍ୟା ଅଛି ଆପଣ ଢେଙ୍କାନାଳର କଥା କହିଲେ ସାରା ଓଡ଼ିଶାର ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ଆମେ ପ୍ରସଙ୍ଗ କରିବୁ ବୋଧହୁଏ ଆପଣଙ୍କର କ୍ଷୋଭ ଆପଣ ଯେଉଁ ପ୍ରକାଶ କରୁଥିଲେ ଆପଣଙ୍କର ଅପେକ୍ଷା ଗଣମାଧ୍ୟମ ଏ ପ୍ରସଙ୍ଗକୁ ଦେଖାଉ ଆମେ ପ୍ରତିଶ୍ରୁତି ଦେଉଛୁ ଆଗାମୀ ଦିନରେ ଏ ପ୍ରସଙ୍ଗକୁ ଆହୁରି ଗୁରୁତ୍ୱର ସହିତ ଉଠାଇବୁ राकेश uh, बाबू दुबई रु अछंती वीडियो कॉन्फ्रेंसिंग माध्यम रे राकेश बाबू मु आपन को स्वागत करू छी नमस्कार सर नमस्कार राकेश बाबू दुबई रु आपन हम सहित जुडी हे छंती आपन को बहुत बहुत स्वागत थैंक यू थैंक यू सर सो मो आज स्पेसिफिक आपन को प्रोग्राम बहुत दिन हबो कंटिन्यू फॉलो करे आपन प्रोग्राम स्पेसिफिक आज स्पेशली थैंक यू कह कने सहित आप बहुत भल कम करता पहुंचा लोक कथ सरकार गणमाध्यम दिये बहुत बहुत धन्यवाद खास कर समय देसी तार पूरा निजर पूरा एबिलिटी यूज करवाद देखा चाहती कॉल कर धन्यवाद धन्यवाद राकेश बाबू के कौ अंचल लोक जिला आज्ञा आज्ञा मुझे केन्द्रापड़ा अचल लोक आपगौज को आगया, आगया, आगया। मुझ भी, मुझ भी, मुझ भी को, को धन्यवाद देखो अशेष असेस, अशेष असेस, धन्यवाद दूची गोटे कथा राकेश बाबू मु स्पष्ट चाहती गणमाम अच्छी कहीं जो मैंने क्षमताशा तो स्पेस अच्छी रे কিন্তু যেমানক কথা কিয়ে শুণুনি সাধারণ গরিব লোকর স্বরকু যে ক্ষমতার অ্যা পাখে পঁচাই বা হচ্ছে গণমাধ্যমর গোটে প্রমুখ দায়িত্ব যে ক্ষমতার অ্যা যে প্রশাসন অছি যে সরকার অছি তাকু লাগুচি মু যেটা কৌচি সেইটা ঠিক সমস্তে মানি নেওয়া উচিত কিন্তু তাঁর স্বরঠু যে ভিন্ন স্বর তৃণমূল স্তরের অ্যা ବଡ଼ ପ୍ଲାଟଫର୍ମ ଦେବା ଇଏ ଗଣମାଧ୍ୟମର କାମ ହୁଏ ତ ଗଣମାଧ୍ୟମ ଇଏ କାମକୁ କରିବା ପାଇଁ ସେଇ ମାତ୍ରାରେ ସକ୍ଷମ ହୋଇଛି ନା ନ ହୋଇଛି ସିଏ ତ ଲୋକମାନେ ସମୀକ୍ଷା କରିବେ କିନ୍ତୁ ଅର୍ଗସର ପ୍ରାଥମିକତା ଯେଉଁ କଥା ଦୁବାଇରୁ କେନ୍ଦ୍ରାପଡ଼ାର ଜଣେ ବନ୍ଧୁ ଆମକୁ କହିଲେ ଧନ୍ୟବାଦ ଦେଲେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଆଉ ପ୍ରତିଶ୍ରୁତି ଦେଉଛି ଯେଉଁଥିପାଇଁ ଆପଣ ଆମକୁ ଧନ୍ୟବାଦ ଦେଇଛନ୍ତି ଆମେ ଓଡ଼ିଶାର ସାଧାରଣ ଲୋକମାନଙ୍କ ପାଇଁ ଆମର ପ୍ରତିବଦ୍ଧତାର ସହିତ କାମ କରୁଛୁ ଆଉ ସେମାନଙ୍କର ସମସ୍ୟାକୁ ବଡ଼ ପାର୍ଟିରେ କହିବାର ଗଣମାଧ୍ୟମର ଯେଉଁ ଦାୟିତ୍ୱ ସେ ଦାୟିତ୍ୱକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ ବାସୁଦେବପୁରରୁ ଜୀବନ ଦାସ ଜୀବନ ବାବୁ ଜୀବନବାବୁ କୁହନ୍ତୁ ଆଜ୍ଞା ନମସ୍କାର ଆଜ୍ଞା ନମସ୍କାର ଜୀବନ ବାବୁ ন কর ত দম প যু টান কর ঙ্গ সমস্ত সরকার সুবিধার ্চিতচ্ছ রিপট ভা জা নি হবে আমারা আমার রিপোর্টর্ সাত কথাইলে ম জ সুচনা ম পাখরে জু সুচনাছি। য়ে স্টরি আমও প্লাটমের । অলরেডি বাজি সারি বলে বোধহয়ে বোধহয়ে আপনার দেখি কি নদেখি মু মোর বন্ধু মানুষ কবি আপনার ফোন নম্বর তো আমাকে রহিলা হাটসঅপ্রে আপন পাখক এ স্টোরির লিংক আপনার পঠাই দেবে ইয়ে মো নলেজ রে তো হয়েছি আপনার পাখক লিঙ্ক সাঙ্গে সাঙ্গে যাব এ কার্যক্রম সরু সরু আমার দায়িত্ব যে প্রসঙ্গ এইটি আসি কি যে দর্শক মানে উঠেও जहाँको मि प्रतिश्रुति देउ देखैवाई आमे ग्राउन्ड जिरोले जि घटार तर्जमा योग्य निश्चित भावना आम देखैवा बद्ध परिकर जो, जो दर्शक बंधु फोन खबर गरिबरको आमे सांगे सांगे आमे चेष्टा अरू लिंक दर्शक बंधु बन्धुको पठाइप निश्चित भावर आमे बद्ध परिकर लोकको समस्याको देखैवाई लोकको समस्या देखैबारु

নিশ্চিত আপনার অপেক্ষা কম রয়েছে অল্টরনেটিভ করকার সজেসন করবে প্রশাসন কিন্তু সজেসন করবে এইটা যদি করে দিব তাহলে পাঁড়ির সমস্যা সমাধান হয়ে যাব না আপনার পাখেবি তার কিছু উত্তর নাই সরকারকে কিছু দাবি জনাই এইটা করলে পাজিলপাল কু সেই কথা জনা হয়েছি ব্লক ব্লকর জনা হয়েছে কিন্তু সেই সেই কথা বেশি গুরুত্বর হিসাবে সেও না যদি সেই কথা কিন্তু গুরুত্ব হিসাবে নেবে

ଆପଣ ଯେଉଁ କହୁଛନ୍ତି ପାଣିର ସୋର୍ସ ଅଛି ଯଦି ପାଣିର ସୋର୍ସ ସତରେ ଅଛି ଲୋକମାନଙ୍କ ପାଖରେ ଟ୍ୟୁବେଲ ଖୋଳା ହୋଇକି ପାଣି ପହଞ୍ଚି ପାରୁନାହିଁ ସରକାରଙ୍କ ପାଖରେ ଯୋଜନା ଅଛି ସେଇ ଯେଉଁ ପାଣିର ସୋର୍ସ ପାଖରୁ ନଈ ପାଖରୁ ପାଣି ଆଣିକି ଆପଣଙ୍କ ଗାଁରେ ପହଞ୍ଚାଇବା ସମସ୍ତଙ୍କ ଘରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଇବା ଇଏ ହେଲା ସରକାରଙ୍କର ପ୍ରତିଶ୍ରୁତି ଆପଣଙ୍କ ଗାଁରେ ସେ ସୁବିଧା ବି ପହଞ୍ଚାଇବା ସରକାରଙ୍କର ଦାୟିତ୍ୱ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆପଣ ଆମ ଫୋରମ୍ରେ ଆସିକି ଏ ପ୍ରସଙ୍ଗ ଉଠାଇଲେ ଆମର ପ୍ରତିନିଧି ଆପଣଙ୍କ ପାଖରେ ପହଞ୍ଚିବେ ଆପଣଙ୍କ ଗାଁର ଲୋକମାନଙ୍କର ସମସ୍ୟା ଦେଖାଇବେ ଟ୍ୟାଙ୍କରରୁ କମ୍ ପାଣିର ସମସ୍ୟା ଦେଖାଇବେ ଆଉ ପାଖରେ ଯେଉଁ ପାଣିର ସୋର୍ସ ଅଛି ଯେଉଁଟା ଆପଣ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର କହିଛନ୍ତି ଯେଉଁଠୁ ପ୍ରକଳ୍ପ କରିକି ପାଣି ଆଣିବା ପାଇଁ ସେ ସୋର୍ସ ବି ଦେଖାଇବୁ ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ତାଙ୍କର ମତାମତ କ'ଣ ସେମାନେ ଯଦି ଭାବୁଥିବେ ଯେ ପାଣିର ସୋର୍ସରୁ ବ୍ୟବସ୍ଥା କରିକି ଆଣିଲେ ଏତେ ଖର୍ଚ୍ଚ ହେବ ଯେ ଏଇଟା ଭାଏବୁଲ୍ ହେବନି ପ୍ରୋଜେକ୍ଟ ଜନମଙ୍ଗଳ ପାଇଁ ଲୋକଙ୍କ ପାଇଁ ପାଣି ପହଞ୍ଚାଇବାର ଗୁରୁତ୍ୱକୁ ଆମେ ପ୍ରଶାସନ ପାଖରେ ଆପଣଙ୍କର ସମସ୍ୟାକୁ ଉଠାଇବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ଖୁବ୍ ଶୀଘ୍ର ଉତ୍ତାରିବୁ ବୋଧହୁଏ ଏଇ ଅପେକ୍ଷାରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ଏ ପ୍ରସଙ୍ଗକୁ ଆମେ ବଡ କରିକି ଉଠେଇବୁ ସତ୍ୟବାଦୀରୁ କଥା

ना नहीं जो आम टी आलोचना करवा भूल लोकं जो माने योग्य नुह भूल रिपोर्ट आधार में पैसा पलता था सरकार तरफ नोट जे पैसा तुम्हें वापस फेरइ दियो सरकार को से जो भूल लोक माना से मानकर पैसा फेरस्तर पोजिशन कौन अच्छी आने योग्य लोक मैंने पाईन से म्यवस्था कौन अच्छी आप किसी तरह खबर अच्छी कौन खबर अछि माने किछ फेरे ले नै फेरे ना दे जो माने योग्य नहु दे आ गया गया आ गया स्वामी सी स्वामी के इसमें श्री की मध्ये नै छथि आ गया जो माने कस्ता पास ली माने घर पास ली भांगी छि 3200 पाइया तथा डाकु मध्ये 59000 सहित आ गया आ गया तापर नाम नै से मानकर कोनो सी भांगी नै घर ताकर लिस्ट रे नाम नै आ

ଆପଣ ଯାହା କହୁଛନ୍ତି ଓଡ଼ିଶାର ଲୋକ ତାକୁ ଶୁଣିବା ଦରକାର ସରକାର ଆଉ ପ୍ରଶାସନର ଲୋକମାନେ ତାକୁ କାନ ଦେଇକି ଶୁଣିବା ଦରକାର ଆପଣ ଆମ ଫୋରମ୍ରେ ଆସିଲେ ଯେଉଁ ପ୍ରସଙ୍ଗ ଉଠାଇଲେ ଫନି ବାତ୍ୟା ସରିଲାଣି କେଉଁ ମସିହାରୁ ଫନି ବତ୍ରା ବାତ୍ୟା ଶେଷ ହେବାର ହେବାର ଦୁଇ ବର୍ଷ ହୋଇଗଲାଣି ଦୁଇ ବର୍ଷ ପରେ ଅନେକ ଲୋକ ଆଜି ବି ପଲିଥିନ୍ ତଳେ ଅଛନ୍ତି କାରଣ ତାଙ୍କ ପାଖରେ ସମ୍ବଳ ନାହିଁ ନିଜ ପଇସାରେ କରିବା ପାଇଁ କିନ୍ତୁ ଯେଉଁ କ୍ଷତିପୂରଣ ପଇସା ଯେଉଁଟା କେନ୍ଦ୍ର ସରକାର ରାଜ୍ୟ ସରକାରମାନେ ଲୋକମାନଙ୍କୁ ଯୋଗାଇ ଦେବା କଥା ଯୋଗ୍ୟ ଲୋକମାନଙ୍କୁ ଅଯୋଗ୍ୟ ଲୋକମାନଙ୍କୁ ମିଳିଛି ସ୍ୱାମୀକୁ ମିଳିଛି ସ୍ତ୍ରୀକୁ ମିଳିଛି ପିଲାକୁ ବି ମିଳିଛି ପାଖାପାଖି ଲକ୍ଷେ ଟଙ୍କା ଲେଖା ଘର ଭଙ୍ଗା ଅନୁକମ୍ପା ମିଳିଛି କିନ୍ତୁ ଯିଏ ଯୋଗ୍ୟ ତାକୁ ମିଳିନି ଯେଉଁ କଥା ନିର୍ମଳ ବାବୁ କହୁଛନ୍ତି କେମିତି ମିଳିଲା ନା ଲାଞ୍ଚ ଦେଇକି ମିଳିଲା ଏମାନେ ହାଇକୋର୍ଟ ଯାଇଛନ୍ତି ହାଇକୋର୍ଟ ବି ନିର୍ଦ୍ଦେଶ ଦେଇଛି ବୋଲି ନିର୍ମଳ ବାବୁ କହୁଛନ୍ତି ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ ଯେଉଁମାନଙ୍କର ଘର ସତରେ ଭାଙ୍ଗିଲା ସେମାନେ ପଇସା ପାଇବା କଥା ଆପଣମାନଙ୍କର ପ୍ରସଙ୍ଗକୁ ଆମେ ବାରମ୍ବାର ଉଠାଇଛୁ ନିର୍ମଳ ବାବୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆଉ ଥରେ ଫନି ଧ୍ୱସ୍ତ ବିଧ୍ୱଂସ୍ତ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳର

যা কি দুইশ রু অধিক ছাত্র ছাত্রী অন কিলোমিটার অধিক যাচ্ছেন সাইকেল আমরা শিক্ষক হয়ে না। যা তিন চারিজ অ্যাঁ আমার যেত শিক্ষক অরকার পাখানে অনেক শিক্ষক অনেক পোষ্টিং করু না যে এরকম না আমার লোক মানে ଦେଖନ୍ତୁ ଟିଚର୍ ଦେବା ତ ସରକାରଙ୍କର ଦାୟିତ୍ୱ ଲୋକମାନେ ଦାୟୀ କ'ଣ ହେବେ ସରକାରଙ୍କର ଦାୟିତ୍ୱ ହେଲା ସବୁ ସ୍କୁଲରେ ଯେତିକି ସାଂସନ୍ ପୋଷ୍ଟ ଅଛି ସେତିକି ଶିକ୍ଷକ ନିଯୁକ୍ତ କରିବା ମୂଳ କଥା ହେଲା ସ୍କୁଲରେ କିଏ ପାଠ ପଢ଼ୁଛି ସରକାରୀ ସ୍କୁଲରେ ସାଧାରଣ ଗରିବ ଘରର ପିଲା ପାଠ ପଢ଼ୁଛନ୍ତି ଯଦି ଓଡ଼ିଶାର ଯେଉଁ ମୂଳ ସମ୍ବଳ କୁହାଯିବ ଓଡ଼ିଶାର ଯେଉଁ ଶକ୍ତି କୁହାଯିବ ଇଏ ଶକ୍ତି ହେଲା ଆମର ସାଧାରଣ ଘରର ପିଲାମାନେ ସେମାନଙ୍କର ବୁଦ୍ଧି ସେମାନଙ୍କର ମେଧାଶକ୍ତି ଇଏ ହେଲା ଓଡ଼ିଶାର ମୂଳ ଶକ୍ତି କେଉଁ ରାଜ୍ୟ କେଉଁଥିରେ ସମ୍ପନ୍ନ ହୋଇଥାଇପାରେ ଗୁଜୁରାଟ କେଉଁଥିରେ ସମ୍ପନ୍ନ ଭୌତିକ ଭାବରେ ସମ୍ପନ୍ନ ହୋଇଥାଇପାରେ କେରଳ ଭୌତିକ ଭାବରେ ସମ୍ପନ୍ନ ହୋଇଥାଇପାରେ କର୍ଣ୍ଣାଟକ ଭୌତିକ ଭାବରେ ସମ୍ପନ୍ନ ହୋଇଥାଇପାରେ তাঁকর পরকা পিটা ইনকম বহু অধিকা হয়ে থাইপরে কিন্তু ওড়িয়া পিলা মান বুদ্ধি আগে ইয়ে যে রাজ্য না কেন বিফল হবে কারণ যে অল ইন্ডিয়া এগজাম দেখি দিয়ে যাও ওডিয়া ও পান সফলতা হার অধিকা অ্যাঁ ওড়িয়া পিলা মানে বিভিন্ন ନଲେଜ୍ ବେଷ୍ଟ ଇଣ୍ଡଷ୍ଟ୍ରିରେ କାମ କରିକି ଏହିସବୁ ରାଜ୍ୟମାନଙ୍କଠୁ ଅଧିକା ଭଲ କରୁଛନ୍ତି ନା ନାହିଁ ଆଉ ଯଦି ଏଇଟା ଭଲ କରୁଛନ୍ତି ଭଲ କରାଇବା ପାଇଁ ଗୋଟିଏ ମାଧ୍ୟମ ହେଲା ଆମର ଗାଁର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ ଯେତେବେଳେ ଗାଁ ସ୍କୁଲରେ ଭଲ ଟିଚର୍ ରହିବ ଆମର ଗାଁର ପିଲାମାନଙ୍କର ପାଠ ପଢ଼ିବା ଠିକ୍ ହେବ ଏମାନେ ଯେତେବେଳେ ବଡ଼ ହେବେ ମାଟ୍ରିକ୍ ପଢ଼ିବେ ଉପରକୁ ପଢ଼ିବେ ସୁଯୋଗ ପାଇବେ ସେତେବେଳେ ସାରା ଦେଶରେ ଓଡ଼ିଆ ପିଲାମାନଙ୍କର ବୁଦ୍ଧିଟା ଭାରତକୁ ଚମ୍କେଇ ଦେଇପାରିବ ତା'ର ମୂଳ ହେଲା ଆମର ଗାଁ ସ୍କୁଲ ଗାଁ ସ୍କୁଲର ଭିତ୍ତିଭୂମି ଆଉ ଗାଁ ସ୍କୁଲରେ ଭଲ ଶିକ୍ଷକ ଯେଉଁ ପ୍ରସଙ୍ଗ କଙ୍କଡ଼ାହାଡ଼ ଅଞ୍ଚଳରୁ ଉଠାଇଲେ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଉଠାଇଲେ ଆମ ପିଲାମାନଙ୍କୁ ପାଠ ପଢ଼ାଇବାର ମୂଳ ଆବଶ୍ୟକତା ସବୁ ସ୍କୁଲରେ ପୂରା ସଂଖ୍ୟାରେ ଶିକ୍ଷକ ଶ୍ରେଣୀ ପାଞ୍ଚଟି ଶିକ୍ଷକ ଦୁଇ ଜଣ ସେଠି କି ପାଠ ପଢ଼ା ହେବ ଆପଣ ନିଶ୍ଚିତ ଭାବରେ ସଠିକ୍ ପ୍ରଶ୍ନ ଉଠାଇଛନ୍ତି ଆମେ କଙ୍କଡ଼ାହାଟ ଯାଇକି ଏ ସ୍କୁଲ୍ର ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ଉଠାଇବୁ ଏ ସ୍କୁଲ୍ର ପ୍ରସଙ୍ଗ ମାଧ୍ୟମରେ ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷାର ଆବଶ୍ୟକତା ଉପରେ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱ ଆରୋପ କରିବୁ ଆପଣ ଆମ ଫୋରମ୍କୁ ଆସିଲେ ଓଡ଼ିଶାର ଗୋଟିଏ ଜ୍ୱଳନ୍ତ ସମସ୍ୟାକୁ ଆପଣ ଉଠାଇଲେ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ହଁ ବିଶ୍ୱଜିତ ପାତ୍ର କଙ୍କଡ଼ାହାଟରୁ ଅଛନ୍ତି ଜଣେ ବନ୍ଧୁ କଙ୍କଡ଼ାହାଟରୁ ଆସିଲେ ଆଉ ଜଣେ ବି ବନ୍ଧୁ ଅଛନ୍ତି ବିଶ୍ୱଜିତ ବାବୁ ବିଶ୍ୱଜିତ ବାବୁ କୁହନ୍ତୁ ନମସ୍କାର ନମସ୍କାର ବିଶ୍ୱଜିତ ବାବୁ গত শনিবার দিব্যাঙ্গিজ হইলে আপনার সপ্তাহ ভিতরে বজাই সমস্যা নেই আপনার বজায় বলে আজ পর্যন্ত না যদি গোটে দিব্যাঙ্গি পালানি তাহলে সে সরকার ঠিক আছে নাই নাই আপোন আ যদি মোৰ পাখেৰে খবৰ অনুসাৰে ত ই খবৰ বাজিচাৰি থোৱা কথা যদি বজিনি মই আজি আউথেৰে প্ৰতিশ্ৰুতি দে প্ৰসংগ উঠাইলে আপোনাৰ ফোন নম্বৰ আম পাখে অঁ মই এই কাৰ্যক্ৰমৰু বাহিব কয়ি আপোনাৰ আওথৰে কথা হেৰি আম প্ৰিধি সৈতে কথা হেৰি যদি গোটেই দিব্যাংগ পিলাৰ প্ৰসংগ কু আমি উঠাইবুনো ତାହେଲେ ଅର୍ଗସ ଅଛି କାହିଁକି ଯଦି କୌଣସି କାରଣରୁ ପ୍ରସାରଣ ହୋଇପାରିନି ତାର ଦାୟିତ୍ୱ ସମ୍ପାଦକ ଭାବରେ ମୋ ମୁଣ୍ଡକୁ ନେଉଛି ମୁଁ ପ୍ରତିଶ୍ରୁତି ଦେଉଛି ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କର ଇଏ ତଥ୍ୟକୁ ଇଏ ଅନୁରୋଧକୁ ଅର୍ଗସ ଚ୍ୟାନେଲରେ କେମିତି ଚାଲିବ ତାକୁ ମୁଁ ବ୍ୟକ୍ତିଗତ ଭାବରେ ଏନ୍ସିଓର କରିବି ଆପଣ ଗତ ଥର ଆସିଥିଲେ କହିଥିଲେ ତା ଭିତରେ যদি আমি দেপারু না নিশ্চিত ভাবরে দর্শক হিসাব আপনার পুরা অধিকার অপনকর অভিমানু ব্যক্ত করা অসন্তোষক ব্যক্ত করা আপাদক ভাব আপনার প্রত্রুতি দে জায়গা কু আমি যাবু সে প্রসঙ্গে দেখাইব চেষ্টা করব যদি দেখি অসুবিধা থাকে নিশ্চিত ভাবে আপন সহ যোগাযোগের ରହିବୁ ଇଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦଉଛି ମହାରାଣ ବାବୁ ଅଛନ୍ତି ମହାରଣା ବାବୁ କୁହନ୍ତୁ ମୋର ପ୍ରଶ୍ନ ହଉଛି ମୁଖ୍ୟ ପ୍ରଶ୍ନ ହଉଛି ଆମ ସମ୍ବିଧାନର ଗୋଟେ ଧାରା ଅଛି ସାର୍ ତିନିଶହ ନଅ ଆଜ୍ଞା ଆଜ୍ଞା ଗୋଟେ ଧାରା ଅଛି ତିନିଶହ ନଅ ଏ ତିନିଶହ ନଅ ଦଫାରେ ତାର ନିୟମ ହଉଛି ସାର୍ ଯଦି କିଏ ଆତ୍ମହତ୍ୟା ଉଦ୍ୟମ କରିବ

ତାପରେ ମଧ୍ୟ ତିନିଶହ ନଅ ଦଫା ତାଙ୍କ ଉପରେ ଲାଗୁନାହିଁ କି ତାଙ୍କୁ ଗିରଫ କରାଯାଉ ନାହିଁ ମୋର କହିବା କଥା ଯଦି ତିନିଶହ ନଅ ଦଫା ତାଙ୍କ ଉପରେ ସାର୍ ନ ଲାଗିବ ତେବେ ଏ ତିନିଶହ ଦେଖନ୍ତୁ ମହାରଣା ବାବୁ ଆପଣ ଆମ ଫୋରମ ରେ ଆସିକି ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ନିଶ୍ଚିତ ଭାବରେ ଜଣେ ନାଗରିକ ଭାବରେ ପ୍ରଶ୍ନ ତିଆରି କରିବା ଆପଣଙ୍କର ଅଧିକାର ଇଏ ଆଇନଗତ ପ୍ରସଙ୍ଗ ନିଶ୍ଚିତ ଭାବରେ ଆପଣ ଯଦି ଆପଣ ଭାବୁଛନ୍ତି ନିୟମ କାହିଁକି ଲାଗୁ ହେଉନି ଆପଣ ଫୋରମ୍କୁ ଯାଇପାରିବେ ଗଣମାଧ୍ୟମରେ ତ ଆପଣ କହୁଛନ୍ତି ତାକୁ ତ ଆମେ ସିଧା ପ୍ରସାରଣ କରୁଛୁ ଆପଣଙ୍କ କଥା ପୋଲିସ ପ୍ରଶାସନ ପାଖରେ ବି ପହଞ୍ଚିବ ଆଇନର ଗୋଟିଏ ଧାରାକୁ ଅନେକ ସମୟରେ ଆଉ ଗୋଟିଏ ଧାରା ବି ଅଲଗା ଥାଇପାରେ ସୁପ୍ରିମକୋର୍ଟର ଅର୍ଡ଼ର କିଛି ଥାଇପାରେ ଯେଉଁଥିପାଇଁ ବୋଧ ହୁଏ ହୁଏ ତ ଗୋଟିଏ ବିଷୟ ତିନିଶହ ନଅ ଧାରାର ଆଉ କିଛି ପ୍ରସଙ୍ଗ ଥାଇପାରେ ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ଆମେ ନିଶ୍ଚିତ ଭାବରେ ପ୍ରସଙ୍ଗ ଭିତରେ ଆଉ ଟିକେ ପଶିବା ପାଇଁ ଚେଷ୍ଟା କରିବୁ ଯେତେବେଳେ କିଛି ଲୋକମାନେ ଆତ୍ମଦାହ ଉଦ୍ୟମ କରୁଥିଲେ ବିଧାନସଭା ଆଗରେ ଆଇନଜୀବୀମାନେ ଯେଉଁ କଥା କହୁଥିଲେ ମୁଁ ଆଇନର ବିଶାରଦ ନୁହେଁ ମୁଁ ଆଇନଗ ନୁହେଁ ଆଇନକୁ ଜାଣିନାହିଁ ସୁପ୍ରିମକୋର୍ଟର କେଉଁଠି ଅର୍ଡ଼ର ଅଛି ଯେ ଯିଏ ଆତ୍ମହତ୍ୟା କରୁଛି ସେ ମେଣ୍ଟାଲି ଡିଷ୍ଟର୍ବଡ଼ ହେଇଗଲେ ସେ ଆତ୍ମହତ୍ୟା କରେ ତାକୁ ମେଣ୍ଟାଲ୍ ଟ୍ରିଟମେଣ୍ଟ ଯୋଗାଇ ଦେବା ପାଇଁ କୁଆଡ଼େ ସୁପ୍ରିମକୋର୍ଟ ଥରେ ଅର୍ଡ଼ର ଦେଇଛନ୍ତି ସେହି ଅର୍ଡ଼ର କାରଣରୁ ଆତ୍ମହତ୍ୟା ଉଦ୍ୟମ କରିଲେ ତାଙ୍କୁ ଜେଲ୍ରେ ପୂରାଇବା ଇଏ ଆଇନ ତ ସିଦ୍ଧ ନୁହେଁ ବୋଲି ଆଉ ଗୋଟିଏ ମତ ଅଛି ମୁଁ ଜାଣିନି ତିନିଶହ ନଅ ଠିକ୍ ନା ସୁ ସୁପ୍ରିମକୋର୍ଟର ଅର୍ଡ଼ର ଠିକ୍ ମୁଁ ଆଇନର ବିଶାର ନୁହେଁ କିନ୍ତୁ ସମାର ସମାଜରେ ଯଦି ଆଉ ଉପରେ ବିତର୍କ ଅଛି ଗଣମାଧ୍ୟମର କାମ ହେଉଛି ଏ ପ୍ରସଙ୍ଗକୁ ଦେଖାଇବା ପୋଲିସ ଆଇନ କେଉଁ ଯେଉଁଟା ଠିକ୍ ସେଇ ରାସ୍ତାରେ ଯିବା ଉଚିତ ଇଏ ଆତ୍ମହତ୍ୟା ଉଦ୍ୟମ କଲେ ସିଏ ତ ଗୋଟିଏ କଥା କିନ୍ତୁ ମାନବପ୍ରେମୀଙ୍କର ସନ୍ଦେହଜନକ ମୃତ୍ୟୁ ଆହୁରି ଗୋଟିଏ ବଡ଼ କଥା ତାକୁ ତଦନ୍ତ ଠିକ୍ ହୋଇନାହିଁ ବୋଲି କହିଛି ଓଡ଼ିଶାର ଜିଆର୍ପି ପରେ କ୍ରାଇମ୍ବ୍ରାଞ୍ଚ ଇଏ ତଦନ୍ତ ଠିକ୍ କରିନାହାନ୍ତି ନ୍ୟାୟ ମିଳୁନି ଏଥିପାଇଁ ମାନବପ୍ରେମୀ ଆଦିତ୍ୟଙ୍କର ମାଆ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇକି ସିବିଆଇ ଦ୍ଵାରା ତଦନ୍ତ ପାଇଁ ଦାବି କରିଛନ୍ତି ଇଏ ସବୁ ପ୍ରସଙ୍ଗ ଗୋଟିଏ ସୂତାରେ ବିଭିନ୍ନ ରୂପରେ ବନ୍ଧା ହୋଇଛି ଇଏ ସବୁ ପ୍ରସଙ୍ଗ ଉପରେ ସୋସାଇଟିରେ ଗଣମାଧ୍ୟମରେ वितर्क हवार आवश्यकता अच्छी आ गणमाम भाव दायित्व हो सब पक्ष को देखवा जो प्रसंग उठे निश्चित भाव इोटे गुरुत्वपूर्ण विषय आकु आम रे आमें तो लाइव देखा चु यसंग नहीं कि आग को जी जी वितर्क हेता देखार दायित्व आम निश्चित भाव नबूँ आप आम फोरम को आसिकी प्रसंग उठेले अशेष अशेष धन्यवाद

আউ আপন টিকে সেটা কো ইয়ে করুন কেনা অর্গস নিউজ হলো সবটু নম্বর 1 চ্যানেল কেনা জেতে নিউজ সব আছে আপন নন্দিগস টিভি হউ কি আপন নিউজ চ্যানেল কি পানো টিভি হউ কি আপন ই টিভি হউ কি আউ ও টিভি হউ টিকে এটা নগান্তু কিন্তু আপন কর আম তো আমি আপন কর আমি অছু আজ্ঞা আজ্ঞা কেনা নন্দিগস নই যে নন্দিগস টিভি আপন কর আমি তো রইছু আজ্ঞা ଚେଷ୍ଟା ଧନ୍ୟବାଦ ଆପଣଙ୍କ ସହିତ କଥା ହେବି ଆମକୁ ବହୁତ ଖୁସି ଲାଗୁଛି ଆପଣ ଚେଷ୍ଟା କରୁଥିଲେ ଲାଗୁନଥିଲା ନିଶ୍ଚିତ ଭାବରେ ଆପଣ ଯେଉଁ ଅପେକ୍ଷା ରଖିଛନ୍ତି କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ଆପଣ ହିସାବ କରନ୍ତୁ ସ୍ୱାଧୀନତା ମିଳିଲା ଉଣେଇଶହ ଷଡ଼ଚାଳିଶ ମସିହାରେ ଉଣେଇଶହ ଛତିଶ ମସିହାରେ ଓଡ଼ିଶା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ମୁଣ୍ଡ ଟେକିଲା ସେହି ସମୟରୁ କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ କୋଟିଆ ଯେଉଁ ଅଞ୍ଚଳ ରହିଛି ତା ପାଇଁ ଓଡ଼ିଶାର ସୀମାକୁ ସ୍ୱତନ୍ତ୍ର ରାଜ୍ୟ ତିଆରି କରିବା ପାଇଁ ଯେଉଁ ମହାମନୀଷୀମାନେ କାମ କରିଥିଲେ ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏକ ହୋଇକି ରହିବ কোটিয়ারে আধ্র সরকার প্রলোভন দেখ ও লোক মানুষ সুবিধা পঁচাইছি কোটিয়া ওশাঠু ছড়াইনারাপ গোটে যোজনাবদ্ধ কাম করছি একথা স্পষ্ট ভাবে দেখাও কোটিয়া অঞ্চলের বিকাশ কলে কোটিয়া আন্ধ্রড়ে যাবে না গোটিয়ে পক্ষ কিন্তু তা বড় কথা হল কোটিয়ার লোক ଭାବଗତ ଭାବରେ ଓଡ଼ିଶା ସାଙ୍ଗରେ ଅଛନ୍ତି ଆଉ କୋଟିଆ ସହିତ ଓଡ଼ିଶାର ଭାବଗତ ସମ୍ପର୍କକୁ ଯୋଡ଼ିବା ଏକ ଦୁଇ କୋଟିଆରେ ଯେଉଁ ବିକାଶ ଯୋଜନା ଅଛି ସଠିକ୍ ଭାବରେ ପହଞ୍ଚିବା ଯଦି ଓଡ଼ିଶା ପଟୁ ଭଲ ରାସ୍ତା ନାହିଁ ଫୋନ୍ କରିଲେ ଶହେ ଆଠ ଆମ୍ବୁଲାନ୍ସ ଆସିବ ଆନ୍ଧ୍ରପଟରୁ ଯଦି ବିଜୁଳି କନେକ୍ସନ୍ ଆନ୍ଧ୍ରପଟୁ ଆସିବ ଯଦି ସ୍କୁଲ ଭଲ ଆନ୍ଧ୍ର ଯୋଗାଇବ তাহলে লোক মানে बाध्य होई कि आंध्रापट्ट को जिबे ये निश्चित भाव रे चिंतार विषय कोटिया को ओडिसा सहित भावगत भाव रे जोडीबा आउ कोटिया अঞ্চলର বিকাশ কো সঠিক ভাবে কোটিয়ার লোকଙ୍କ পাখরে পহঁচাইবা নিশ্চিত ভাবে ইয়ে ওড়িশার দায়িত্ব ওড়িশা সরকার কর দায়িত্ব নিশ্চিত ভাবে ইয়ে প্রসঙ্গ ଯେଉଁଠି ଓଡ଼ିଶାର ସୀମା ଅସୁରକ୍ଷାର ପ୍ରସଙ୍ଗ ଅଛି ସେ ସମସ୍ତ ପ୍ରସଙ୍ଗକୁ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଲୋକମାନଙ୍କ ସହିତ ଠିଆ ହୋଇକି ଦେଖେଇବାର ଦାୟିତ୍ୱ ନିଶ୍ଚିତ ଭାବରେ ଗଣମାଧ୍ୟମର ଆଉ ସେ ପ୍ରକ୍ରିୟାରେ ଅର୍ଗ ନିଶ୍ଚିତ ଭାବରେ ତା ଦାୟିତ୍ୱ ପାଳନ କରିବ ଆପଣ ଆମ ସ୍କ୍ରିନ୍ରେ ଆସିଲେ ଆଉ ଆମକୁ ଓଡ଼ିଶାରେ ଚାଲୁଥିବା ଅନ୍ୟାନ୍ୟ ଚ୍ୟାନେଲ ସହିତ କମ୍ପେୟାର କରିକି

କମ୍ ଲୋକ ଦେଖୁଥାଇ ପାରନ୍ତି ଆଉ କେଉଁ ଚ୍ୟାନେଲକୁ ବେଶୀ ଲୋକ ଦେଖୁଥାଇ ପାରନ୍ତି ସେଥିରେ ମୁଁ ଦ୍ୱନ୍ଦ୍ୱ କରିବା ପାଇଁ ଚାହୁଁନାହିଁ କିନ୍ତୁ ଗୋଟିଏ କଥା ନିର୍ଦ୍ଦ୍ୱନ୍ଦରେ ନିର୍ବିଘ୍ନରେ କହିପାରିବି ଆମେ ଜଗୁଆଳି ମିଡ଼ିଆ ନୁହେଁ ଆଉ ଆମେ ଲୋକଙ୍କ ସମସ୍ୟାକୁ ଦେଖାଇବାରେ ଆମ ଆଖିରେ କିଛି ଚଷମା ନାହିଁ ଯେତେବେଳେ ଲୋକ ସମସ୍ୟାରେ ଅଛନ୍ତି ତାଙ୍କ ସମସ୍ୟାକୁ ପ୍ରାଥମିକତା ଦେଇ ଗୁରୁତ୍ୱର ସହିତ ସିଏ ଯେତେ ବଡ଼ ଲୋକ ହୋଇଥାଉ ଯେତେ କ୍ଷମତା ସମ୍ପନ୍ନ ହୋଇଥାଉ ତା ଆଗରେ ଇଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଉଠାଇବା ପାଇଁ ଆମେ ବଦ୍ଧପରିକର ହୁଏତ ଆମକୁ ଏକ ନମ୍ବର ଏଇଥିପାଇଁ ଆପଣ ହୁଏତ କହୁଥାଇପାରନ୍ତି ଯାହା ବି ହେଉ ଆପଣ ଆମକୁ ଫୋରମ୍କୁ ଆସିଲେ ଆପଣ ଆମକୁ ପ୍ରଶଂସା କଲେ ଆମକୁ ଏକ ନମ୍ବର କହିଲେ ସେଥିପାଇଁ ଆପଣଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଆମେ ଏକ ନମ୍ବର ଅଛୁ ନା ନାହିଁ ସଂଖ୍ୟାରେ ସେ ତ ଭିନ୍ନ କଥା କିନ୍ତୁ

প্ৰাই পলাই গলে বৰ্তমান দেখোন এন এছ চি এন এছ চি নহয় মুখ্য প্ৰশাসক উপজিলা পালে কুচিণ্ডা হেৰি বোধে মান যা আন্দোলন নেতৃত্ব নেবা জাগা হওক কুচিণ্ডা কুচিন্দ

କୁଚିଣ୍ଡା ଅଞ୍ଚଳରେ ସମସ୍ୟାକୁ ଆମେ ଦେଖାଇବା ପାଇଁ ପୁଣି ଥରେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଧନ୍ୟବାଦ ଧନ୍ୟବାଦ ଆପଣମାନେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ନୀଳିମା ଅଛନ୍ତି ସାମାଜିକ ଗଣମାଧ୍ୟମରେ କ'ଣ ମତମନ୍ତବ୍ୟ ଆପଣମାନେ ଦେଇଛନ୍ତି ସେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଣେଇବେ ଯଦି କିଛି ସେଥିରେ ମୋର ମତ ମନ୍ତବ୍ୟ ଥାଏ ନିଶ୍ଚିତ ଭାବରେ ମୁଁ ଦେବି ନୀଳିମା କ'ଣ ଆମର ଦର୍ଶକମାନେ ଏହି ସପ୍ତାହରେ କହିଛନ୍ତି যদি দেখবা দর্শক মানে আমার দুর্নীতি বড়া খবর যে প্রসারণ হচ্ছে দুর্নীতি নিয়ে আমি যে পর্দাফাশ করছি রাজ্য সরকার যা কুচ বাস্তবতার কিন্তু তা নু লোক মানুষ এটা বেশ পসন্দ আসছে এবং বারম্বার সে অনুরোধ করছেন কি দুঃখী প্রধান বলে জন দর্শক রয়েছেন যোস্ট করছেন কি আমার স্টেটে যেভাবে ভাবে বড়ুচি দুর্নীতি সেই খবর প্রসারণ করতো এবং আউ জন দর্শক যে কই आ, कोटिया इस्यु जहाँ अर्गस द्वारा ही कोटिया को न्याय मिपार अर्थात कोटिया जो समस्या लागिरहेको जो सीमा बिवाद लाग कोटिया कहाँ आन्ध्र नडार से नै खबर प्रसारण गरेको अनुरोध गर्छ मोटामोटी को जिम्मी देखा त सरकारको मुखा खोलिप्ट अर्गज काम गर्छ आगुकु म अर्गस कम गरु से अनुरोध गर्छ मत নিশ্চিত ভাবে আমার দায়িত্ব হোচি লোক মানে যে প্রসঙ্গ উঠেছেন আমি উঠেবা লোক মানে কুচ আমি সরকার মুখা খোলুছ আমি সরকার মুখা খোলি ছোট কথা সবু বড় কথা হল লোক মানিকার সে অধিকার পাইব দরকার আকুবিধা অ লোক পার্টিরে আমি দেখেবু আইটা সরকার পাখে পচাব সরকারকে ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକମାନଙ୍କର ଯେତେବେଳେ ସମାଲୋଚନାର ସରବ୍ୟ ହେବେ ସରକାରଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ ଯେ ଯେଉଁଟା ଲୋକମାନେ କହୁଛନ୍ତି ତାକୁ ପୂରଣ କରିବା ପାଇଁ ବାଧ୍ୟ ବାଧକତାର ପରିସ୍ଥିତି ତିଆରି ହୋଇପାରେ କାରଣ ଗଣତନ୍ତ୍ରରେ ଲୋକ ମତଠୁ ବଡ଼ କିଛି ପ୍ରସଙ୍ଗ ନାହିଁ ନିଶ୍ଚିତ ଭାବରେ ହେଲିମା ଆମ ପାଖରେ ତ ସମୟର ସୀମା ରହିବ ଆମର କାର୍ଯ୍ୟକ୍ରମକୁ ତ ଶେଷ କରିବା ପାଇଁ ପଡ଼ିବ ଆପଣମାନେ ଫୋନ୍ଲାଇନ୍ରେ ଆସିଲେ ସାମାଜିକ ଗଣମାଧ୍ୟମରେ ମତ ଦେଲେ ଗୋଟିଏ କଥା ସ୍ପଷ୍ଟ ଆମେ ଆରମ୍ଭରୁ କହିଛୁ ଅର୍ଗସ ଜଗୁଆଳି ମିଡ଼ିଆ ନୁହେଁ ଅର୍ଗସ ଖୋଲାଖୋଲି ଭାବରେ ଲୋକମାନଙ୍କ ସହିତ ସିଧା ସଂଯୋଗ ସ୍ଥାପନ କରିକି ଲୋକଙ୍କ କଥାକୁ ଶୁଣିକି ଲୋକଙ୍କ ସମସ୍ୟା ଆଧାରରେ ଲୋକଙ୍କ ଇଚ୍ଛାକୁ ସେଣ୍ଟର ଷ୍ଟେଜ୍କୁ ନେବାର ଗଣମାଧ୍ୟମ ଆମେ ଏହି କାମରେ ଆମ ସାଙ୍ଗରେ କାମ କରୁଥିବା ସବୁ ଲୋକମାନେ ଅଛନ୍ତି ପ୍ରତି ସପ୍ତାହରେ ମୁଁ ଗୋଟିଏ ଘଣ୍ଟା ଆପଣଙ୍କ ସହିତ ସିଧା କଥା ହେଇକି ଆପଣଙ୍କର ଯାହା ମତ ମନ୍ତବ୍ୟ ଅଛି ତାକୁ ଶୁଣିକି ତା ଆଧାରରେ ଅର୍ଗୋସ୍କୁ ଆଗକୁ ଚଲାଇବା ପାଇଁ ଆମେ ପ୍ରେରଣା ପାଉଛୁ ପ୍ରତି ସପ୍ତାହରେ ମୁଁ ଆସୁଛି ଆଜି ତ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ପଡ଼ିବ ଆସନ୍ତା ସପ୍ତାହରେ পুনি দেখা হ'ব সেই পৰ্যন্ত বিদায় দিয়ম